ଇନଭେଷ୍ଟିଗେସନ ଚାଲିଛି ଇନଭେଷ୍ଟିଗେସନ ଚାଲିଛି ଦେଖିବା। ହଁ, ସେ ମାନବବାଦ ସଂଗଠନ ନାଁ ଉଠୁଛି, କିନ୍ତୁ ଏଇଟା ହେଉଛି ରାଷ୍ଟ୍ରୀୟ ସାମାଜିକ ସୁରକ୍ଷା ମଞ୍ଚ। ସେ ସଂଗଠନରେ କମ୍ପ୍ଲେଣ୍ଟ ଆଣ୍ଡ ମେମ୍ବର ଥିଲା, ସେ କମ୍ପ୍ଲେଣ୍ଟ କାଲି ରିପୋର୍ଟ ଗୋଟେ ଦେଇଛି। ସେ ରିପୋର୍ଟରେ 7 ଜଣ ରିପୋର୍ଟ ଦେଇଛି, 7 ଜଣ ଭିତରୁ ବର୍ତ୍ତମାନ 6 ଜଣ ଆରେଷ୍ଟ ହେଇକି ଭିତରେ ଅଛନ୍ତି, ଆଉ ଜଣେ ଆକ୍ୟୁଜ୍ ଅଛି, ତାକୁ ଆରେଷ୍ଟ କରାଯିବ। ନା, ତାପରେ ତଦନ୍ତ ଚାଲିଛି। ମାନସ ଦାସ ନାଁ ଯଦି ଉଠୁଛି ଆମେ ତାକୁ ତଦନ୍ତ କରୁଛୁ, ବର୍ତ୍ତମାନ ସୁଦ୍ଧା ଆମେ ମାନେ ତଦନ୍ତ ନସରିଲା ପର୍ଯ୍ୟନ୍ତ ଆମେ କହିପାରିବୁନି ତାଙ୍କର ଇନଭଲ୍ଭମେଣ୍ଟଟା କ'ଣ ଅଛି। ନାଇଁ ନାଇଁ, ସେମିତି କିଛି ପ୍ରେସର କିଛି ନାହିଁ, ପ୍ରେସର କୁଆଡ଼ୁ କିଛି ପ୍ରେସର ନାହିଁ। ନାଇଁ, ସେମିତି ଖବର ଆମ ପାଖରେ ଆସିନି କେବେ, ବର୍ତ୍ତମାନ ତଦନ୍ତରେ ଅଛି, ଆଉ ତଦନ୍ତ ଜଣାଯିବ କ'ଣ ହେଇଛି ଆଉ। ହଁ, ଆମେ ଦେଖିବୁ, ତଦନ୍ତରେ ଆସିଲେ ନିଶ୍ଚୟ ପହଞ୍ଚିବୁନି କାହିଁକି, ତଦନ୍ତରେ ସେ ତାଙ୍କ ଇନଭଲ୍ଭମେଣ୍ଟ ଆସିଲେ ନିଶ୍ଚୟ ପହଞ୍ଚିବୁ।